ସକାଳେ ଥରେ ଆଗ ତ ମୁଁ ମିଶିନି ଆଣିବି। ଆରେ ତୁ ବାରମ୍ବାର ମନା କରୁଛି ଏଟା ବିକଳିଆ ଟା ତାକୁ ଆଣିବ। ଓଲା ଟକ ଟକିଆ ଯାଉ ତାକୁ ଧରିକି ଚାକିରି ଆଇଲେ। ଟକ ଟକ ହଉଛି ଆଉ। ଆରେ ବୋଝେ ହବ ଉଖୁଡା ଆଣିଥିଲି ଯେ ବାଟରେ ଖାଇ ଦେଇଛି। ଧାନ ପାଣି ପଞ୍ଚାମୃତ ପିଇ ଦେଇକି ଯାଇଛି। ଓଲା ଆଜି କଣ ଗୋଟେ ହବ ବୋଧେ ଏତେ ଖାଇଲେ ତ ମନ ଶାନ୍ତି ହବ। ବୋଝେ ମୋ ମାଇଁ ପରା ତତେ ବୋଝେ ହବ ଦେଇଥାନ୍ତେ ତାକୁ ଧୀରେ ପନ୍ଦର ବସା। ତା ବାବୁ ତ ସବୁଦିନ ଖାଲି ମୁଁ ବାହାଘର କାମରେ ଯାଉଥିବି ଏତେ କାମ ଯାଉଥିବିନି। ତୁ ବାହା ହବୁ ବୋଲି ନହେଲେ ଖାଲି ଖା। ବାହାଘର କାମରେ ଖାଲି ଛାଡୁଛ। ପୂଜା ପର୍ବରେ ମତେ କେତେବେଳେ ନିଅ? ଆରେ ପୂଜା ସଇଲା। ଆରେ ତୁ ତ ବାହାଘର କରି କରି ତତେ ବାହା ମଡେଇବା ବି ବନ୍ଦ ହେଇଗଲାଣି। ଆମେ କଣ କରିବୁ କହିବୁ? କୋଉ କନ୍ୟା ଫନ୍ୟା ମିଳିଲା ହବ ନା ଆଉ ଏ ଛେଳି ଫେଳି ଆଣି ଗୋଟେ ବାହା କରିଦେବି। ଆଉ ଏ କଣରେ ବହୁତ ହେଇକି। ହାତ ମାର ଯା। ଯା ତ ଲଗାନି ଲଗାନି ଆଉ। ପୂଜା କର ପୂଜା କର। କଣ ଗୋଟେ ହେଲା